ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଆଜି ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଲକ୍ଷ୍ମୀ ସେଠୀ। ବିଜେଡିରୁ ବିଜୟୀ ହୋଇଥିବା ଏସ୍ ଲକ୍ଷ୍ମୀ ସେଠୀ ଆଜି ପୂର୍ବାହ୍ନରେ ବିଧିବଦ୍ଧ ଭାବେ ସମସ୍ତ କାଉନ୍ସିଲରମାନଙ୍କ ଉପସ୍ଥିତିରେ ଏନ୍ଏସିକୁ ଆସିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ନିଜ ଆସନରେ ବସିବା ପରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଜନସାଧାରଣଙ୍କ ଅକୁଣ୍ଠ ମତଦାନ ପାଇଁ ଧନ୍ୟବାଦ ଦେବା ସହ 18 କାଉନ୍ସିଲରଙ୍କ ସହଯୋଗରେ କବିସୂର୍ଯ୍ୟନଗର ସହରକୁ ଆଗକୁ ନେବି ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷା। ସେପଟେ ଦୀର୍ଘଦିନ ଧରି ପ୍ରଶାସନ ହାତରେ କ୍ଷମତା ରହିଆସୁଥିବା ବେଳେ ଆଜି ନବନିର୍ବାଚିତ ଅଧ୍ୟକ୍ଷା ଓ କାଉନ୍ସିଲରଙ୍କୁ ନେଇ ସହରରେ ବିକାଶ ଧାରାକୁ ଆଗେଇ ନିଆଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ। ଦାୟିତ୍ୱ ଗ୍ରହଣର କାର୍ଯ୍ୟକ୍ରମ ରହିଛି, କେମିତି ରହିଛି, କେମିତି ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ଆଇ ଏମ୍ ସୋ ଏକ୍ସାଇଟେଡ୍। ଏହି ଖୁସିର କାରଣ ଆମ ଅଞ୍ଚଳର ସମସ୍ତ ଜନସାଧାରଣ ସେମାନଙ୍କ ପାଇଁ ମୁଁ ଆଜି ସେମାନଙ୍କର ମୁଁ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ମତଦାନ ଯୋଗୁଁ ହିଁ ମୁଁ ଆଜି କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷ ହୋଇପାରିଛି। ଆଉ ସେମାନଙ୍କର ସାହାଯ୍ୟ ସହଯୋଗ ମୋତେ ନିତ୍ୟାନ୍ତ ଆବଶ୍ୟକ। ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ, କେମିତି ଅଞ୍ଚଳକୁ ଗୋଟେ ବିକାଶ ଅଞ୍ଚଳରେ ଗଢ଼ି ତୋଳିବା ପାଇଁ ଆପଣଙ୍କର ରହିବ? ଆମ ଅଞ୍ଚଳର ଯାହା ବି ଅଧୁରା କାର୍ଯ୍ୟ ରହିଯାଇଛି ଆମ 18 ୱାର୍ଡ଼ର କାଉନ୍ସିଲରଙ୍କ ସହ ଆଉ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ହିଁ ମୁଁ ସେ ଅଧୁରା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବି। ଆଉ ଯେଉଁ ଅଧୁରା କାର୍ଯ୍ୟଗୁଡ଼ିକ ଆଉ ରାସ୍ତାଘାଟ ଆଉ ପାନୀୟ ଜଳର ଅସୁବିଧା, ଆଜି ବି କବିସୂର୍ଯ୍ୟନଗର ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦେଖାଦେଉଛି। ପାନୀୟ ଜଳର ସମସ୍ୟା, ରାସ୍ତାଘାଟ, ବସ୍ଷ୍ଟାଣ୍ଡ, ଯାହା ବି ସମସ୍ୟା ଦେଖାଯାଉଛି ମୁଁ ଜନସାଧାରଣଙ୍କ ସହଯୋଗ ଆଉ କାଉନ୍ସିଲରମାନଙ୍କ ସହଯୋଗରେ ହିଁ ମୁଁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବି। ଆଜିର କାର୍ଯ୍ୟକ୍ରମ ହେଉଛି ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଆମ ନୂଆ ଚେୟାରପର୍ସନ୍ ଆସି ତାଙ୍କ ସିଟ୍ ଦାଖଲ କଲେ। ତତ୍ସହିତ 7 ଦିନ ଯାହା ଯେଉଁ ଭାଇସ୍ ଚେୟାରପର୍ସନ୍ ପାଇଁ ଯେଉଁ ନିର୍ବାଚନ ହେବାକୁ ଥିବା ନୋଟିସ୍ ଦସ୍ତଖତ କଲେ। ଆଜିର କାର୍ଯ୍ୟକ୍ରମ ଏହା ହିଁ ଥିଲା। ହଁ ନିଶ୍ଚୟ, ଯାହା ନୂଆ କାଉନ୍ସିଲ୍ ଆସିଛି ତାଙ୍କ ସହିତ ମୁଁ ବର୍ତ୍ତମାନ କଥାବାର୍ତ୍ତା ହେଇ ଯେତିକି ମୁଁ ପାରିବି କବିସୂର୍ଯ୍ୟନଗର ବହୁତ ଉନ୍ନତି କରିବା ପାଇଁ, ମୁଁ ଯାହା ଏବେ 2 ଭିତରେ ଦେଖିଛି ଉନ୍ନତି କରିବା ପାଇଁ ତ ବହୁତ ଗୁଡ଼ାଏ ଜିନିଷ କିଛି ଅଛି, କିଛି ବି ଏଠି ଉନ୍ନତି ହେଇନି। ଚେଷ୍ଟା କରିବି ନବନିର୍ବାଚିତ କାଉନ୍ସିଲ୍କୁ ନେଇକି କବିସୂର୍ଯ୍ୟନଗର ଯଥୋଚିତ ଉନ୍ନତି କରିବା ପାଇଁ ବହୁତ ଚେଷ୍ଟା କରିବି। ଆଜ୍ଞା, ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।